କୋରାପୁଟ ଜିଲ୍ଲା ନନ୍ଦପୁର ବ୍ଲକ ସଦର ମହକୁମା ପଞ୍ଚାୟତ କାର୍ଯ୍ୟାଳୟ ନିକଟରେ ଥିବା ଏକ ବହୁ ପୁରୁଣା ଆମ୍ବ ଗଛ ଲଗାଣ ବର୍ଷା ପ୍ରଭାବରେ ଗୁରୁବାର ପାହାନ୍ତିଆ ସମୟରେ ଭାଙ୍ଗି ମୁଖ୍ୟ ରାସ୍ତା ଉପରେ ପଡ଼ିଯାଇଥିଲା। ଫଳରେ କିଛି ସମୟ ପାଇଁ ଯାତାୟାତ ବାଧାପ୍ରାପ୍ତ ହୋଇଥିଲା। ସକାଳ ପ୍ରାୟ 5ଟା ସମୟରେ ମୁଖ୍ୟମନ୍ତ୍ରୀ ବସ୍ର କର୍ମଚାରୀମାନେ ସତର୍କତାର ସହିତ ଗଛର ଡାଳକୁ ଏଡ଼ାଇ ବସ୍କୁ ଅତିକ୍ରମ କରାଇଥିଲେ। ଖବର ପାଇ ନନ୍ଦପୁର ଅଗ୍ନିଶମ ବିଭାଗର କେନ୍ଦ୍ର ଅଧିକାରୀ ହେମନ୍ତ ସାମଲ ଓ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଚେନ୍ସା ସାହାଯ୍ୟରେ ଗଛକୁ କାଟି ରାସ୍ତା ସଫା କରିଥିଲେ। ଏହାପରେ ସ୍ୱାଭାବିକ ଭାବେ ଯାତାୟାତ ପୁନର୍ବାର ଆରମ୍ଭ ହୋଇଥିଲା। ଗଛ ପଡ଼ିବା ଫଳରେ ବିଦ୍ୟୁତ୍ ତାର ମଧ୍ୟ ଛିଣ୍ଡି ଯାଇଥିବାରୁ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ଆବଶ୍ୟକ ପଦକ୍ଷେପ ନେଇଥିଲେ। ସେହି ଅଞ୍ଚଳରେ ଥିବା ଆଉ ଏକ ବିପଦ ସଂକୁଳ କରଞ୍ଜ ଗଛକୁ ମଧ୍ୟ କାଟି ସଫା କରାଯାଇଥିଲା। ନିକଟରେ ଏକ ଉଚ୍ଚ ବିଦ୍ୟାଳୟ ଥିବାରୁ ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ନନ୍ଦପୁର ଥାନା ଅଧିକାରୀ ତ୍ରିନାଥ ତୋତାପଡ଼ିଆ ନିଜେ ଉପସ୍ଥିତ ରହି ପୋଲିସ ବଳ ସହ ସୁରକ୍ଷା ବ୍ୟବସ୍ଥା କରିଥିଲେ। ଅଗ୍ନିଶମ, ପୋଲିସ ଓ ବିଦ୍ୟୁତ୍ ବିଭାଗର ସମନ୍ୱିତ ପଦକ୍ଷେପ ଯୋଗୁଁ ପରିସ୍ଥିତି ଶୀଘ୍ର ସ୍ୱାଭାବିକ ହୋଇପାରିଥିଲା। ନନ୍ଦପୁରରୁ ଦୁର୍ଗା ପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ଖବର ତରଙ୍ଗ।